ଦେଖନ୍ତୁ ଦୀର୍ଘ 30/1/2021 ମସିହାରୁ ଆମେ ସେ ରାସ୍ତା ଅଭିଯୋଗ ଉପରେ ଆମେ ଯେତେବେଳେ ରେଲୱେ ବିଭାଗ ଏପଟେ ରେଲ ଲାଇନ୍ କରବାର୍ ଲାଗି ଆସିଲା ସେ ଟାଇମ୍ରୁ ଆମେ ଲାଗିଛୁ। ଆମେ ରେଲୱେ ଲାଇନ୍ ଆସିବାକୁ ବିରୋଧ ନାଇଁ କର୍ବା, ଆମେ ସ୍ୱାଗତ କରୁଛୁ। କିନ୍ତୁ ରେଲୱେ ଲାଇନ୍ର ଯେନ୍ ରାସ୍ତାଟା ଆମର ଅବରୋଧ କରୁଛି PWD ରାସ୍ତାକୁ ବ୍ଲକ୍ କରିଦେଇକିରି ସିଧା ମନମୁଣ୍ଡାରୁ ଶଗଡ଼ାକୁ ଯେନ୍ ରାସ୍ତା ଅଛି RNBର ସେ ରାସ୍ତାକୁ ମଝିରେ ରେଲ୍ ଲାଇନ୍ ନେବା ଫଳରେ ବ୍ଲକ୍ କରିଦେଇଛି। ଆଉ ଗୋଟେ ୟୁଟର୍ନ ଦେଇକିରି ସେ ତା'ର ଗୋଟେ ସଂଯୋଗ କରି, କିନ୍ତୁ ସେ ୟୁଟର୍ନ ଫଳରେ ଆମର ବହୁତ ଗୁଡ଼ାଏ ତାମାନେ ଡକାୟତି ହେବାର ସମ୍ଭାବନା, ଆକ୍ସିଡେଣ୍ଟ ହେବାର ପୁରା 100% ସମ୍ଭାବନା। ଆଉ ପାଖରେ ଗୋଟେ କଲେଜ ଯେହେତୁ ଅଛି, ସେ କଲେଜର 80% ଝିଅ ପାଠ ପଢ଼ୁଛନ୍। କମେଣ୍ଟ ନାନା କଥା ତାମାନେ ହେବା ବୋଲି ଆମେ ଗୋଟେ ଦୂରଦୃଷ୍ଟି ଚିନ୍ତା କରିକିରି ସିଧା ରାସ୍ତା ହେଲେ ଭଲ ହେବା ବୋଲି ଆମେ 30/1/2021 ମସିହାରୁ ପୂର୍ବତନ କଲେକ୍ଟର ଲଲାଟେନ୍ଦୁ ମିଶ୍ର ସାର୍ଙ୍କୁ କହିଲୁ। ରେଲୱେର ତାଙ୍କର ମୁଖ୍ୟ ବି ଆସିଥିଲେ ସ୍ପଟ୍କୁ, ସେ ବି ଦେଖିଲେ। ତାଙ୍କ ସାମ୍ନାରେ କଲେକ୍ଟରଙ୍କ ସାମ୍ନାରେ ସେ ବି କଲେକ୍ଟର ଡାଇରେକ୍ସନ୍ ଦେଲେ ଯେ ନାଇଁ ଏଇଟା ଗୋଟେ 10 ଫୁଟିଆ ରାସ୍ତା କରାଯାଉ, ଯେନ୍ଟାକି ଛୋଟ ଭେହିକିଲ୍ ପାର ଯିବା আসা କରିପାରବା, ମୋଟରସାଇକେଲ ଯିବା আসা କରବା, ସାଇକେଲ ଚାଲତି ଲୋକ ସବୁ ଯିବା আসା କରିବେ। ଆର୍ ସେଟା ଆମେ ବହୁତ ସ୍ୱାଗତ କଲୁ, ଖୁସି ବି ହେଲୁ। ବାରମ୍ବାର ତାର ସତ୍ତ୍ୱେ ଲାଗଲୁ, ମଝିରେ ମଝିରେ ଚିଠି ପତ୍ର ମାଧ୍ୟମରେ ବି ଜଣାଉଥାଉଁ। କିନ୍ତୁ ହଠାତ୍ ଏଇ ବର୍ତ୍ତମାନ ଯିଏ ଅଛନ୍ତି କଲେକ୍ଟର, ସେ ତାଙ୍କୁ ବି ଦେଖା କଲୁ ଗ୍ରିଭେନ୍ସ ଇଏରେ ମାଟି ପକାଇଦେଲା ସାର୍ ସେ ରାସ୍ତା ଉପରେ ବୋଲି ଯେତେବେଳେ ଏଠି ଅଭିଯୋଗ କଲୁ। ନାଇଁ ଆଜି ସେ PWD SDOକୁ କହିଲେ ଆଜି ନ ମାଟି ସନ୍ଧ୍ୟା ସୁଦ୍ଧା ଉଠା ବୋଲି କହିଲେ। ବୋଲେ କଲେକ୍ଟରମାନଙ୍କର କଥା ବି ଏ ରେଲୱେ ବିଭାଗର ଠିକାଦାର ମନମାନି ଚଳୁଛେ, ସେ ତାମାନେ ନାଇଁ ଶୁଣିବା। ତାର ଫଳରେ ଆମେ କଲେକ୍ଟରକୁ ବାରମ୍ବାର ଯେତେବେଳେ ଅଭିଯୋଗ କଲୁ, ସେ କଲେକ୍ଟର ଦାୟିତ୍ୱ ନେଲେ, ସ୍ପଟ୍ ଦେଖିବି ବୋଲି ଆଉ ସବ୍ କଲେକ୍ଟରକୁ ପଠାଇଦେଲେ। ସବ୍ କଲେକ୍ଟର ବି ହୃଦବୋଧ ହେଲେ ଯେ ଏଇଟା ପ୍ରକୃତିରେ ଠିକ୍ ନାହିଁ ଆଉ ପ୍ରକୃତିରେ ଅସୁବିଧା ହେବା ବୋଲି ଆମର ଆଗରେ ପ୍ରତିଶ୍ରୁତି ଦେଲେ। ଯେହେତୁ ଆମର ଗୋଟେ ଷ୍ଟ୍ରାଇକ୍ ଯୋଜନା ଥିଲା, ସେ ଷ୍ଟ୍ରାଇକ୍କେ ବନ୍ଦ କରବାର୍ ଲାଗି ଆମକୁ ବୁଝେଇ ଆସିଥିଲେ। ବୁଝାଲେ ଏବଂ ସ୍ପଟ୍ ଦେଖିକିରି ସେ ବି ହୃଦବୋଧ କଲେ ଯେ ନାଇଁ ପ୍ରକୃତିରେ ଏମିତି ହେବାର କଥା। ଆଉ କଲେକ୍ଟରଙ୍କ ସାଙ୍ଗରେ କାଲିକି ଯିବେ, ଭେଟ ହେବେ ବୋଲି। କଲେକ୍ଟରଙ୍କ ବି ଯେତେବେଳେ ଗଲୁ ଭେଟ ହେଲୁ, ଆମର କମିଟି 10 ଜଣ ଖଣ୍ଡେ ଗଲୁ, କଲେକ୍ଟର ସାଙ୍ଗେ ଭେଟ ହେଲୁ। କଲେକ୍ଟର ଯେମିତି ରକମର ସବ୍ କଲେକ୍ଟର ବତାଲେ, আগর দিন গোটে কথা কହୁଥିଲେ, পরদিନ ଗୋଟେ କଥା ପୁଣି ବଦଳେଇକିରି କହିଲେ। ବୋଲେ କଲେକ୍ଟର ସେଟା ଆଉ ସମ୍ଭବ ହେବ ନାହିଁ ବୋଲିକି ଆମକୁ ଖୋଲା କହିଲେ। ଆଉ ତାଙ୍କ ରିପୋର୍ଟ ଉପରେ ଆଉ ଟେକ୍ନିକାଲ ଉପରେ ଅଛି, ଟେକ୍ନିକାଲ ଯାହା କହିବେ ସେଟା ତାଙ୍କର ଉପରେ ଆମେ ବିଶ୍ୱାସ କର୍ମା ବୋଲି କହିଲେ। ଆଉ ନାଇଁ ହେଇପାରେ ବୋଲି କହିଲେ। ବୋଲେ ଆମେ ହତାଶ ହେଇକିରି ପଳେଇ ଆଇଲୁ। ତାପରେ ସବ୍ କଲେକ୍ଟର ସେନେ ଗୋଟେ ପ୍ଲେନ୍ ପେପର ଆମକୁ ଦସ୍ତଖତ କରବାର୍ ଲାଗି କହିଲେ। ଆମେ ମନା କଲୁ, ସିଧା ମନା କଲୁ। ଏମିତି ଏଥର ବାହାରକୁ ପଳେଇ ଆଇଲୁ ମନା କରିକି।